ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ମାତା ଲକ୍ଷ୍ମୀଙ୍କର ଅତି ସରଳ, ସହଜ ଓ ଅତି ଶକ୍ତିଶାଳୀ ମନ୍ତ୍ର ବିଷୟରେ, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର ଜମା ବା ଗଚ୍ଛିତ ଟଙ୍କାକୁ ଦ୍ୱିଗୁଣିତ କରିଦେବ। ଏହିଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବ୍ୟାଙ୍କରେ ଟଙ୍କା ଜମା କରୁଛନ୍ତି କିମ୍ବା ଯେକୌଣସି ବ୍ୟାଙ୍କର କାର୍ଯ୍ୟ ଅର୍ଥାତ ମନି ଟ୍ରାନ୍ସଫର ହେଉ ବା ଚେକ୍ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେ ସମୟରେ ଏ ମନ୍ତ୍ରକୁ ବୋଲିଲେ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସା ଆକର୍ଷିତ ହୋଇ ଆସିବ। ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ମନ୍ତ୍ର ଓ ଏହାର ପ୍ରୟୋଗ ସମ୍ବନ୍ଧରେ। ଆପଣ ବ୍ୟାଙ୍କରେ ଟଙ୍କା ଜମା କରିବା ସମୟରେ ପଶ୍ଚିମ ଦିଗକୁ ମୁଖ କରି ଏ ମନ୍ତ୍ରକୁ ମନରେ ଜପ କରନ୍ତୁ ବା ସ୍ମରଣ କରନ୍ତୁ। ଏ ମନ୍ତ୍ର ଲକ୍ଷ୍ମୀଙ୍କର ଏକ ଶକ୍ତିଶାଳୀ ଧନ ଆକର୍ଷଣକାରୀ ବୀଜ ମନ୍ତ୍ର ଅଟେ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି, ଓଁ ଶ୍ରୀ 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 ଓଁ ଶ୍ରୀ ଶ୍ରୀ ଶ୍ରୀ। ଏ ମନ୍ତ୍ରର ପ୍ରୟୋଗ ନିୟମିତ କରାଗଲେ ଏହା ଶତ ପ୍ରତିଶତ ନିଶ୍ଚିନ୍ତ ଅଟେ ଯେ ଆପଣଙ୍କର ଜମା ଧନରାଶିକୁ ଏହା ଦ୍ୱିଗୁଣିତ ବଢ଼ାଇଦେବ। ଆପଣଙ୍କ ବ୍ୟାଙ୍କ କିମ୍ବା ଅନ୍ୟ ସଞ୍ଚିତ ଧନ ନିକଟକୁ ଧନ ଆପେ ଆପେ ଟାଣି ହୋଇ ଆକର୍ଷିତ ହୋଇ ଆସିବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।